ଇଆଇସି ଆସିଥିଲେ ଇଞ୍ଜିନିୟରିଂ ଚିଫ୍ ଗଭର୍ଣ୍ଣମେଣ୍ଟ ପଠାଇଥିଲେ ଆଡ଼ଭାଇଜର ଜଣେ ରିଟାୟର୍ଡ ଇଆଇସି ଆସିଥିଲେ ସେ ବୁଲିକି ବହୁତ ଜାଗାରେ ସର୍ଟ ଆଉଟ୍ କରାହେଇଛି ଯେ ଯେଉଁ ଇସ୍ୟୁ ଗୁଡ଼ାକ ଥିଲା ଆମ ପାଖରେ ଅନେକ ସମୟରେ ପ୍ରେସ୍ରେ ବି ଆସୁଛି ଏବେ ରିସେଣ୍ଟଲି 8 ଦିନ ତଳେ ଏଗୁଡ଼ା ଆମେ ରିଜଲ୍ଭ କରିଛୁ ଆପଣମାନଙ୍କର ଯେଉଁଟା ଇସ୍ୟୁ ଅଛି ଯେତେ ଭାବୁଛନ୍ତି ଲେଖି ଦିଅନ୍ତୁ ମୁଁ ଏସି ଏ ନାହାନ୍ତି ଏବେ ପଦ୍ମପୁରରେ ବି ପାଣି ଇସ୍ୟୁ ହେଇଯାଇଛି ପଦ୍ମପୁର ନଦୀଟା ଶୁଖି ଯାଇଛି ଆପଣ ଯେନ୍ ପ୍ରୋଜେକ୍ଟ କରୁଛନ୍ କାଁ ହେଲେ ଆଜ ତକ ସେ ପ୍ରୋଜେକ୍ଟ ପୁରା ନେଇ ପାରବା କହିପାର ଆପଣ ଏକ୍ସଟେଣ୍ଡ ଚିଫ୍ ଇଞ୍ଜିନିୟର ଯୋଉ କହନ୍ତୁ ଟିକେ ମତେ ପ୍ରୋଜେକ୍ଟ ଗୁଡ଼ାକ ବହୁତ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି ଆଉ ଗୋଟେ ଦୁଇଟା ଜାଗାରେ କାମ ବାକି ହେଇଛି ଅଲମୋଷ୍ଟ ଦୁଇଟା ଖଣ୍ଡ ଜାଗାରେ କାମ ବାକି ଛଅ ବର୍ଷ ହେଲା ଆଉ କେତେ ବର୍ଷ ଲାଗିବ ଭେଟା ହେଲେ କହିଦେବ ବର୍ଷ ଲାଗିବନି ଏଇ ମାସେ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ ଯେଉଁ ଅମୃତର ଯେଉଁ କାମ ଗୋଟିଏ ଆମର ବାକି ଥିଲା WS20 ଏଇ ମାସେ ଭିତରେ ସେ ଆମର ରିଭ୍ୟୁ ହେଇଥିଲେ ସରିଯିବ ସେଟା ଅମୃତ ଯୋଜନା କେ ବସୁଧା ଯୋଜନାରେ ଆପଣ କରିବା ଲାଗି ଚାହୁଁଛନ୍ତି କେନ୍ଦ୍ର ସରକାରର ଯୋଜନା ଅର୍ବନ ଏରିଆରେ ଲୋକମାନେ ପାଣି ପାଇବେ ବୋଲିକରି 600 କୋଟି ଟଙ୍କା ଆସିଛେ ଆଜ ତକ ସେଟା 6 ବର୍ଷ ହେଇଗଲା ସେ ତାର ପ୍ରୋଜେକ୍ଟ ପୁରା କରି ନେଇ ପାରବେ ଏମାନେ ତାର କେନେ କାରଣ ଅଛେ କାଣା ଅସୁବିଧା ଅଛେ ସେଟା ସେମାନେ କହିବାର ଲାଗି ପ୍ରସ୍ତୁତ ନୁହଁ ଯେତେବେଳେ ଆମେ ପହଞ୍ଚୁଛୁ 2 ମାସେ ହେଇଯିବା ଯେତେ ହେଲେ ଆଜ୍ଞା ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଛନ୍ ଆମେ 2 ମାସେ ଭିତରେ ହେଇଯିବା ବୋଲିକରି ଚିଫ୍ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର କହୁଛନ୍ ଏ କଥାଟା ଆମେ 2 ବର୍ଷ ହେଲା ଶୁଣି ଆସୁଛୁ ଏ ରାଷ୍ଟ୍ରଙ୍କ ଜିନିଷଟା ପୁରା ନେବ ଆଜି ବି ଦେଖୁନ୍ 17-18 ଏରିଆ ହେନ୍ତା ଏରିଆ ରହିଛନ୍ ଯେ ସ୍ଲମ୍ସ ଏରିଆରୁ ସେ ନବୀ ତ ପାଣି ବି ନେଇ ପହଞ୍ଚିବା ମାନେ ଦୁର୍ଭାଗ୍ୟର କଥା ଯେଉଁଟା ପୁରୁଣା ବସ୍ତି ଅମର ରାମଜୀ ମନ୍ଦିର କାଲି ସେ ଲୋକମାନେ ଆନ୍ଦୋଳନ କରୁଥିଲେ ରାସ୍ତା ରୋକ କରୁଥିଲା ସମ୍ବଲପୁରର ଏନ୍ତା କିଛି ଅଞ୍ଚଳ ନାଇଁନ ଯେନ ଲୋକମାନେ ସୁଚାରୁ ରୂପେ ପାଣି ପାଇବ ନାଇଁ ନାଇଁ ବସୁଧା ନୁହେଁ ନାଇଁ ନାଇଁ ଅମୃତ ଯୋଜନାରେ କାମ କରୁଛି ଆଜ୍ଞା ଅମୃତ ଯୋଜନାକୁ ମାନେ ଡାଇଭର୍ଟ କରିବାକୁ ଚାହୁଁଛନ୍ ବସୁଧା ନାଁ ଟୋଟାଲ ଯେନ୍ ପଇସା ଯୋଜନା ପଇସା ଅଛେ ଆଜ୍ଞା ସବୁ କହିବେ ଅମୃତ ଯୋଜନା ନାଁରେ ପଇସା ଆସିଛେ ସବୁ